ଶାସନରେ ସୀମା ଟପୁଛି ଦୁର୍ନୀତି। ଗୋଟିଏ ରାସ୍ତାର ଦୁଇଟି କାର୍ଯ୍ୟଦୋଷ କରି ଲକ୍ଷାଧିକ ଟଙ୍କା ଚାଲିଆତି। ଦୁର୍ନୀତିର ପର୍ଦ୍ଦାଫାସ ପରେ ବି ସରକାରଙ୍କ ମୁହଁରେ ତୁଣ୍ଟି। ନେତା, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତି ମେଣ୍ଟକୁ କିଏ ଦେଇଛି ବଳ? ଜନତା ଭୋଗୁଛନ୍ତି 24 ବର୍ଷ ସ୍ଥିର ସରକାରର ଅପାରଗତାର ଫଳ। ଗୋଟିଏ ରାସ୍ତା, ଦୁଇଟି ଫଳକ। ସରକାରୀ ଅର୍ଥ ଲୁଟିବାକୁ ବିଭାଗୀୟ ଜେଇଙ୍କ ମାଷ୍ଟର ପ୍ଲାନ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏପରି ଦୁର୍ନୀତିର ପର୍ଦ୍ଦାଫାସ କରିଛନ୍ତି ସ୍ଥାନୀୟ ଜନତା। ଗୋଟିଏ ଫଳକରେ ଏସ୍ଏଫ୍ସି ଫଣ୍ଡରୁ 2022-23 ଆର୍ଥିକ ବର୍ଷରେ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ଦର୍ଶାଯାଇଥିବା ବେଳେ ଅନ୍ୟ ଫଳକରେ 2021-22 ମସିହାରେ ୟସ୍ ବାତ୍ୟା ଅନୁଦାନରୁ 2 ଲକ୍ଷ ଟଙ୍କା ଆସିଥିବା ଦର୍ଶାଯାଇଛି। ଉଭୟ କାମରେ ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ରହିଛି। ଚଞ୍ଚକତା କରି ଫଳକରେ କେବଳ ନାଁ ପରିବର୍ତ୍ତନ କରି ସରକାରୀ ଅର୍ଥ ହଡ଼ପ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବ୍ଲକ ତରଫରୁ ହୋଇଥିବା ରାସ୍ତା ନିର୍ମାଣ କାମରେ ଜେଇଙ୍କ ସହ ଅନ୍ୟ ସରକାରୀ ଅଧିକାରୀ ବି ସାମିଲ ଅଛନ୍ତି। ଗୋଟିଏ ରାସ୍ତା ନିର୍ମାଣ ପାଇଁ 2 ଥର ବିଲ୍ ହୋଇଥିଲେ ବି ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଅନୁଦାନ ଗୋଟିଏ କରିକି ହଡ଼ପ କରିଛନ୍ତି ବୋଲି ଭାବୁଛୁ ଆମେ। 2ଟା ଗୋଟେ ଆଣିକି ଫଳକ ଅଳ୍ପ କିଛି କାମ କରି ଅଳ୍ପ କିଛି ପଇସା କରିନାହାନ୍ତି ବୋଲି ଆମେ ଭାବୁଛୁ। ଆମେ ତ RTI ମାଗିଛୁ ଯେ କେତେ ଟଙ୍କା ଥିବା ଅନୁଦାନ ଦିଆହେଇଛି। ଏ ବିଷୟରେ ଆମେ ମଧ୍ୟ BDO ଏବଂ JEE ମଧ୍ୟ ଜଣାଇଛୁ। BDO କହିଛନ୍ତି ନିଶ୍ଚିତ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତଦନ୍ତ କରି ଆପଣଙ୍କୁ ନିଶ୍ଚିତ ପଦକ୍ଷେପ ନେବୁ ବୋଲି ତ ଜଣାଇଛନ୍ତି। ଟଙ୍କା ଲୁଟି ଖାଇବା ପାଇଁ ସେଥିପାଇଁ ଏରକ ଲେଖିଛନ୍ତି, ମୁଁ ସେଇଆ ଭାବୁଛି। କିନ୍ତୁ ମୁଁ ଯେତେବେଳେ BDOଙ୍କୁ ଆଉ JEE ପଚାରିଲି, ସିଏ ବି କିଛି ଉତ୍ତର ଦେଉନାହାନ୍ତି। ଏତେ ଯାଏ ସରକାର ଟଙ୍କା ହଡ଼ପ ହେଇଛି ବୋଲିକି ମୁଁ ଗୋଟେ ଯେତେବେଳେ ଗୋଟେ ପ୍ରତିନିଧି, ପଞ୍ଚାୟତର ଗୋଟେ ପ୍ରତିନିଧି, ମୁଁ ସେଥିପାଇଁ ପଇସା ହଡ଼ପ ହେଇଥିବାରୁ ମୁଁ ବିରୋଧ କରୁଛି। ସେ ଅଭିଯୋଗଟା ମୋ ପାଖକୁ ଏବେ ଜଷ୍ଟ ଆସିଛି, ଆଉ ସେ ଅଭିଯୋଗ ପାଇଲା ପରେ ମୋ ଟିମ୍ଟି ଗଠନ କରାହେବ। ଆଉ ଟିମ୍ର ଯେମିତି ରିପୋର୍ଟ ଦେଲା ପରେ ଆମେ ଯଦି ସେଇ ରିପୋର୍ଟ ହିସାବରେ ଆମେ ଇମିଡିଏଟଲି ଆକ୍ସନ ନେବୁ। ଅନୁଗୁଳ ଜିଲ୍ଲାରେ ବି ରାସ୍ତା ନିର୍ମାଣରେ T4 ଟ୍ରାନ୍ସପରେନ୍ସିର ଉଡ଼ିଲା ଧଜିଆ। ବିଭିନ୍ନ ବ୍ଲକ ସହ ପଞ୍ଚାୟତକୁ ଯୋଡ଼ିବା ପାଇଁ ହେଉଥିବା ରାସ୍ତା ନିର୍ମାଣ କାମରେ ସାମ୍ନାକୁ ଆସିଛି ବ୍ୟାପକ ଦୁର୍ନୀତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ଜେଇ ଓ ଠିକାଦାରଙ୍କ ବିରୋଧରେ ହଲ୍ଲାବୋଲ କରିଛନ୍ତି ଜନତା। ଅନୁଗୁଳ ବ୍ଲକ ବଲାସିଂହଗା ପଞ୍ଚାୟତ ସମେତ ଅନ୍ୟ ପଞ୍ଚାୟତରେ ରାସ୍ତା ଓ କଲଭର୍ଟ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ଆମର ଏଠି ଯେଉଁ ସିମେଣ୍ଟ ମେଣ୍ଟାଲରେ କାମ ହେଉଥିଲା, ଏଠି ଟୋଟାଲରେ ସିମେଣ୍ଟ ନାହିଁ, ଖାଲି ବାଲିକୁ ଗୁଡ଼ି ଗୁଳେଇ ଦେଉଛନ୍ତି। କହିଲା ପରେ ସେ ଆମ ସହିତ ମାଡ଼କୁ ଉଠୁଛନ୍ତି। ଆମେ କହିଲୁ ଏଇ ଟାଇପ୍ର କାମ ହୁଏ କି? ସେ କହୁଛନ୍ତି ଯେ ତମ ଗାଁ ଲୋକ ପଞ୍ଚାୟତରେ ଯାଇକିନା ପଚାର। ତାପରେ କହିଲା ପରେ ଆମେ ଆମର ଯେତିକି ହେଲା ମିଡ଼ିଆ ଭାଇମାନଙ୍କୁ କହିକିନା ଏଇ ଡକେଇଛୁ। ଏଠି ବହୁତ ନିମ୍ନମାନର କାମ ହେଉଛି। ଆମେ ସ୍ପଟ ଉପରକୁ ଯାଇକିନା ବି ଏବେ ଦେଖିଲୁ ଯେ ସେ କନଭର୍ଟ ବ୍ରିଜ୍ ଗୁଡ଼ାକ ଯେଉଁ ହେଇଛି, ସବୁ ଗାଁ ହିସାବରେ ଯେତିକିରେ କରିବା କଥା ସେ କିଛି କରିନାହାନ୍ତି। ଯେହେତୁ ଏଠି ଆମେ ସବୁଦିନ ଭାଇ ବସବାସ କରୁଛୁ, ଯେହେତୁ ଆମ ଗାଁ ଲୋକ ପାଇଁ ଯେତିକି ସୁବିଧା ହେବ ଆମେ ସେହି ଅନୁଯାୟୀ କହିବାରୁ ସେମାନେ ଆମକୁ ଆମ କଥା କେହି ଶୁଣୁନାହାନ୍ତି। ଏଠି ଚାଲିଛି ଏଇ ଯେଉଁ ଆମର ମାଟି କାମ ହେଉଛି, କଲଭର୍ଟ କାମ ହେଉଛି, ଅଭିଯୋଗ ତ ନିଶ୍ଚିନ୍ତ ଲୋକ କରିବେ। କାମ ଯେଉଁ ଗ୍ରେଡ଼୍ରେ ତାଙ୍କର ହେବା କଥା ହେଉଛି, ହଁ ଚାଲୁଛି। ଆମର ବାଲିଟା ଟିକେ ଆମର ଫାର୍ଷ୍ଟ ଟାଇମ୍ ଯେଉଁ ବାଲି ଆମର ଆସୁଛି, ବ୍ରାହ୍ମଣୀ ବାଲି ଟିକେ ପଟୁମିଶା ରହୁଛି ବୋଲି ସେଇଟା ଲୋକଙ୍କର ଅଭିଯୋଗ ରହୁଛି। ଭଦ୍ରକ ବାସୁଦେବପୁର ଓ ଅନୁଗୁଳ ଜିଲ୍ଲାରେ ରାସ୍ତା ନିର୍ମାଣ କାମରେ କେତେ ଯେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ତାର ପୋଲ ଖୋଲିଛନ୍ତି ନିଜେ ସ୍ଥାନୀୟ ଜନତା। ନିମ୍ନମାନର କାମ କରି ଲୋକଙ୍କୁ ସମସ୍ୟାରେ ପକାଉଛନ୍ତି ଠିକାଦାର ଓ ଯନ୍ତ୍ରୀ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ନାମରେ ହୋଇଥିବା ଯୋଜନାରେ ବି ଖୋଲାଖୋଲି ସରକାରୀ ଅର୍ଥ ହଡ଼ପ ହେଉଛି, କିନ୍ତୁ ଅଭିଯୋଗ କରି ବି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସରକାରଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ସ୍ଲୋଗାନ ପାଲଟିଛି ପ୍ରହସନ। ଭଦ୍ରକ ବାସୁଦେବପୁର ପ୍ରଶାନ୍ତ ଦାସ ଓ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।